ନମସ୍କାର, ମୁଁ ପୂର୍ଣ୍ଣତା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ରେସିପି ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମମ୍ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଛତୁର ଗୋଟିଏ ରେସିପି ନେଇ ଆସିଛି। ଏହି ରେସିପିଟି ହେଉଛି ଆମ ଓଡ଼ିଶାର ଏକ ଅଥେଣ୍ଟିକ୍ ରେସିପି, ଯାହାର ନାଁ ହେଉଛି ଛତୁ ପତ୍ର ପୋଡ଼ା। ଛତୁଟି କେବଳ ଖାଇବାକୁ ଭଲ ଲାଗେନି, ଛତୁଟା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପକାରୀ। ଛତୁରେ ପ୍ରଚୁର ପରିମାଣର ଭିଟାମିନ୍ସ, ମିନେରାଲ୍ସ, ଫାଇବର ମଧ୍ୟ ଥାଏ। ଏହି ଛତୁ ପତ୍ର ପୋଡ଼ାଟି ସାଧାରଣତଃ କାଠ ଚୁଲା କି କୋଇଲା ଆଞ୍ଚରେ ପୋଡ଼ା ଯାଇଥାଏ, କିନ୍ତୁ ମୁଁ ଆପଣଙ୍କୁ ଆଜି ଦେଖେଇବି ଗ୍ୟାସ୍ରେ କେମିତି ଆମେ ଛତୁ ପତ୍ର ପୋଡ଼ା କରିକି ଖାଇପାରିବା। ମୁଁ ଏଠି 200 ଗ୍ରାମ ଛତୁ ନେଇଛି। ଛତୁକୁ ଆମେ ଏମିତି ଭଲ ଭାବରେ ଛଡ଼େଇ ନେବା। ଛଡ଼େଇଲା ପରେ ମୁଁ ଛତୁଟିକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଛତୁକୁ କାଟିଲା ପରେ ଆମେ ଆକୁ ହଳଦୀ ପାଣିରେ କିଛି ସମୟ ପାଇଁ ପକେଇକି ରଖିବା। ଏବେ ହଳଦୀ ପାଣିରେ ପକେଇକି ରଖିଥିବା ଛତୁଟିକୁ ମୁଁ ଭଲ ଭାବରେ ଚୁପୁଡ଼ି ରଖିଛି। ଏଠି ଏବେ ମୁଁ 2 ସ୍ପୁନ୍ ସୋରିଷ, 1 ସ୍ପୁନ୍ ଜିରା, 2ଟି ଶୁଖିଲା ଲଙ୍କା, 8ରୁ 10 କୋଲା ରସୁଣ, 1 ସ୍ପୁନ୍ ପୋସ୍ତ, ଯାହାକୁ ମୁଁ ଆଗରୁ ପାଣିରେ ଭିଜେଇକି ରଖିଥିଲି, ଏସବୁକୁ ମିଶାଇକି ଗ୍ରାଇଣ୍ଡ କରି ଏହାର ଗୋଟିଏ ପେଷ୍ଟ ପ୍ରସ୍ତୁତି କରିବି। ଛତୁ ପତ୍ରପୋଡ଼ା କରିବା ପାଇଁ ଆମକୁ ଏହିସବୁ ଜିନିଷ ଦରକାର। ମୁଁ ଏଠି ଛତୁଟିକୁ ଭଲ ଭାବରେ ଧୋଇ ଚୁପୁଡ଼ିକି ନେଇଛି। ଛତୁଟିକୁ ଆପଣ ଭଲ ଭାବରେ ଚୁପୁଡ଼ି ନେବେ, କାହିଁକିନା ଛତୁରୁ ପାଣି ବାହାରିଥାଏ। କିଛି ଧନିଆ ପତ୍ର କଟା ନେଇଛି, 2ଟି କଟା କଞ୍ଚା ଲଙ୍କା ନେଇଛି, 5ରୁ 6 କୋଲା ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି, ସୋରିଷ ବଟା ନେଇଛି, ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି, ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ କଟା ନେଇଛି, 1 ସ୍ପୁନ୍ ଅଧିକ ହଳଦୀ ଗୁଣ୍ଡ ନେଇଛି, ଗୋଟିଏ ଛୋଟ ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି, ଗୋଟିଏ ଛୋଟ ସ୍ପୁନ୍ ଗରମ ମସଲା ନେଇଛି, 2 ସ୍ପୁନ୍ ତେଲ ନେଇଛି ଓ ସ୍ୱାଦ ଅନୁସାରେ ଲୁଣ। ଛତୁ ପତ୍ର ପୋଡ଼ା କରିବା ପାଇଁ ମୁଁ ଏଠି କଦଳୀ ପତ୍ର ନେଇଛି। କଦଳୀ ପତ୍ରରେ ଆମେ ଏମିତି ଭଲ ଭାବରେ ତେଲ ମାରିଦେବା। ମୁଁ ଏଠି କଦଳୀ ପତ୍ର ନେଇଛି କାହିଁକିନା ମୋ ପାଖରେ କଖାରୁ ପତ୍ର କି ପୋଇ ପତ୍ର ନଥିଲା, ତେଣୁ ମୁଁ କଦଳୀ ପତ୍ର ନେଇଛି। ଆପଣ ପୋଇ ପତ୍ର କି କଖାରୁ ପତ୍ରରେ ମଧ୍ୟ ପତ୍ରପୋଡ଼ା କରିପାରିବେ। ଏବେ ପତ୍ରଟିକୁ ଗ୍ୟାସ୍ରେ ଭଲ ଭାବରେ ସେକି ନେବା। ପତ୍ରଟିକୁ ସେକିବା ଦ୍ୱାରା ପତ୍ରଟି ନରମ ହୋଇଥାଏ, ଫାଟି ବି ନଥାଏ। ଦେଖନ୍ତୁ, ଏବେ ଆମର ପତ୍ରଟି ଭଲ ଭାବରେ ସେକି ହେଇଯାଇଛି ଓ ନରମ ମଧ୍ୟ ହେଇଛି। ଏବେ ଛତୁ ପତ୍ରପୋଡ଼ା ପାଇଁ ଛତୁଟିକୁ ପ୍ରସ୍ତୁତ କରିବା। ମୁଁ ଗୋଟେ ଜାଗାରେ ଛତୁଟିକି ନେଇଛି। ଆପଣ ଗୋଟେ ବଡ଼ ଜାଗା ନେବେ, କାହିଁକିନା ଛତୁଟିକୁ ଗୋଳେଇବାକୁ ଆପଣମାନଙ୍କୁ ସୁବିଧା ହେବ। ଏବେ ମୁଁ ଏଥିରେ 1 ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଛି, ଏବଂ ସେଥିରେ ମୁଁ ଏବେ କାଟିକି ରଖିଥିବା ପିଆଜ ଆଉ କାଟିକି ରଖିଥିବା ରସୁଣକୁ ପକାଇଛି। କଟା ଧନିଆ ପତ୍ର, କାଟିକି ରଖିଥିବା ଟମାଟୋ, ଏବଂ ହାଫ୍ ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇଛି। ଏବଂ ଏଥିରେ ଏବେ ମୁଁ ବାଟିକି ରଖିଥିବା ସୋରିଷ ବଟାକୁ ଦେବି। ମୁଁ ଏଠି ହାଫ୍ ସ୍ପୁନ୍ ଲୁଣ ନେଇଛି। ଆପଣ ଲୁଣଟାକୁ କମ୍ ବେଶୀ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଆଉ 2 ସ୍ପୁନ୍ ସୋରିଷ ତେଲ ନେଇଛି। ସୋରିଷ ତେଲର ଟେଷ୍ଟଟି ଭଲ ହେଇଥାଏ, ତେଣୁକରି ମୁଁ 2 ସ୍ପୁନ୍ ସୋରିଷ ତେଲ ନେଇଛି। ଏସବୁକୁ ଆମେ ଭଲ ଭାବରେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ନେବା। ଏବେ ମୁଁ ଏଥିରେ ଗୋଟେ ଆଳୁକୁ ହାଫ୍ ବଏଲ୍ କରି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇଛି। ତେନ୍ତୁଳି ନେଇଛି। ଆପଣଙ୍କ ପାଖରେ ଆମ୍ବୁଲ ଥିଲେ ଆମ୍ବୁଲ ନେବେ, ଆମ୍ବୁଲର ଟେଷ୍ଟଟି ଭଲ ଆସିଥାଏ। ଆଳୁଟି ମଧ୍ୟ ଛତୁ ସହିତ ଖାଇବାକୁ ଭଲ ଲାଗିଥାଏ, ତେଣୁ ମୁଁ ଆଳୁ ପକାଇଛି। 2ଟି କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କାକୁ ପକାଇ ଭଲ ଭାବରେ ମିଶାଇ ନେବା। ଏବେ କଦଳୀ ପତ୍ରକୁ ଗୋଟେ ପ୍ଲେଟ୍ ଉପରେ ରଖି ଆମେ ସେଥିରେ ଛତୁଟିକୁ ଦେବା। ଛତୁଟି ରଖିଲା ପରେ କଦଳୀ ପତ୍ରକୁ ଆମେ ଏମିତି ଭଲ ଭାବରେ ଫୋଲ୍ଡ କରି ନେବା। ପତ୍ରଟିକୁ ଫୋଲ୍ଡ କରିସାରିଲା ପରେ ଆମେ ଗୋଟେ ସୂତା ସାହାଯ୍ୟରେ ପତ୍ରଟିକୁ ଭଲ ଭାବରେ ଟାଇଟ୍ କରିକି ବାନ୍ଧି ନେବା। ଏବେ ମୁଁ ଗ୍ୟାସ୍ର ଷ୍ଟୋଭ୍ଟି ଅନ୍ କରି ସେଥିରେ ଗୋଟିଏ ପ୍ୟାନ୍ ବସାଇ ସେଥିରେ 1 ସ୍ପୁନ୍ ଅଏଲ୍ ନେଇଛି। ଏବେ ମୁଁ ଏଥିରେ ବାନ୍ଧିକି ରଖିଥିବା କଦଳୀ ପତ୍ରକୁ ରଖିବି ଏବଂ ଫ୍ଲେମ୍କୁ ସ୍ଲୋ ଫ୍ଲେମ୍ରେ ରଖିକି ପ୍ୟାନ୍ଟିକୁ କଭର୍ କରିନେବି। 10 ମିନିଟ୍ ପରେ ଆପଣ କଭର୍ଟିକୁ କାଢ଼ିକି କଦଳୀ ପତ୍ରଟିକୁ ଓଲଟେଇ ନେବେ। ଓଲଟେଇ ସାରିଲା ପରେ ପୁଣି ଆପଣ ଆକୁ କଭର୍ କରିକି ସ୍ଲୋ ଫ୍ଲେମ୍ରେ ରଖିଦେବେ। ଦେଖନ୍ତୁ ଏବେ ପତ୍ରଟିରୁ ଜମା ବି ପାଣି ବାହାରୁନି। ଛତୁ ପତ୍ର ପୋଡ଼ାଟି ଆମର ସମ୍ପୂର୍ଣ୍ଣ ଭାବେ ହୋଇଯାଇଛି। ଏବେ ଆମେ ଏକ ପ୍ଲେଟ୍କୁ ଆକୁ କାଢ଼ି ନେବା। ଏବେ ପତ୍ର ପୋଡ଼ାଟି ମୋର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି। ଆଦରୁ ବହୁତ ଭଲ ସ୍ମେଲ୍ ମଧ୍ୟ ଆସୁଛି। ଏହି ଛତୁ ପତ୍ର ପୋଡ଼ାଟିକୁ ଆପଣ ଭାତ ସାହାଯ୍ୟରେ ଖାଇପାରିବେ। ପଖାଳରେ ଛତୁ ପତ୍ର ପୋଡ଼ାଟି ବହୁତ ଭଲ ଲାଗିଥାଏ। ଆପଣ ଏହି ଛତୁ ପତ୍ର ପୋଡ଼ାଟିକୁ ପଖାଳରେ ମଧ୍ୟ ଖାଇପାରିବେ। ଆପଣ ଏଇ ରେସିପିଟାକୁ ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ଆପଣ ଏ ରେସିପିଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ଆଇଟମ୍ର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। Thank, ନମସ୍କାର।